ବାକି ପାର୍ଟରେ କ'ଣ ଅଛି? କିଛି ସାଙ୍ଘାତିକ କଥା ଅଛି? ଅନେକ ସାଙ୍ଘାତିକ କଥା ଓଡ଼ିଶାର ରାଜନୈତିକ ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ କେମିତି କ'ଣ ଝିଅମାନଙ୍କ ସହିତ ସମ୍ପର୍କ ସଂକ୍ରାନ୍ତରେ ଧର୍ମେନ୍ଦ୍ର ସାହୁ କହିଛନ୍ତି। ଆପଣ ନାଁ ନ କୁହନ୍ତୁ, ସମୀର ଦାସଙ୍କ ବାଦ ଅନ୍ୟ ଶାସକ ଦଳର ନେତାଙ୍କ ନାଁ ନେଇଛନ୍ତି କି ଅଡିଓରେ? ନା, ତାଙ୍କ ମୃତ୍ୟୁ ପାଇଁ ନାଁ ନେଇନାହାନ୍ତି, କିନ୍ତୁ ଏମାନେ ସବୁ ବିଭିନ୍ନ କେଳେଙ୍କାରୀରେ ଏଇମାନଙ୍କ ସହିତ ଯାଆନ୍ତି, ସମ୍ପର୍କ ରଖନ୍ତି, ଏମିତି ଅନେକ କଥା ନେଇଛନ୍ତି। ତାଙ୍କ ବିରୋଧରେ କାହିଁକି ସମୀର ଦାସ ଯିବେ ବା ତାଙ୍କୁ କାହିଁକି ହଇରାଣ କରିବେ? ସମୀର ଦାସଙ୍କ ଉପରେ କାହିଁକି ସେ ଏତେ କ୍ଷୁବ୍ଧ? ଆଜ୍ଞା, ସେ ଯେତେବେଳେ ଗୋଟେ କଥା କହିଛନ୍ତି ଧର୍ମେନ୍ଦ୍ର ସାହୁ, ଯେ ସମୀର ବାବୁ ଯେତେବେଳେ ମୋତେ ଦେଖିଲେ, ମୋ ପତ୍ନୀକି ଦେଖିଲେ, ବାରମ୍ବାର ମୋ ପତ୍ନୀ ପ୍ରତି ନଜର ପକାଇଥାନ୍ତି, ଏ କଥା ସେ ରେକର୍ଡିଂରେ କହିଛନ୍ତି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପୂର୍ବର କଲ୍ ରେକର୍ଡ ଖୁଲାସାକାରୀ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ଆମ୍ନାସାମ୍ନା। ଆଜି ସନ୍ଧ୍ୟା 17:30ରେ